ନମସ୍କାର ସାଙ୍ଗମାନେ। ରଜ ଆସିଲେ ଘରେ ଘରେ ପିଠାପଣାର ମହକ ଭାସିଯାଏ। ଦୋଳି ଖେଳ, ନୂଆ ପୋଷାକ, ସ୍ୱାଦିଷ୍ଟ ଖାଦ୍ୟ ଓ ରଜପାନ ସହ ରଜର ମଜା ହୁଏ ଦୁଇଗୁଣ। ରଜ ଆସିବ, ରଜରେ ପୋଡ଼ପିଠା ହେବନି, ଏମିତି ତ ହେଇପାରିବନି। ସେଥିପାଇଁ ଆଜି ଏଇ ରଜର ପର୍ବକୁ ଆହୁରି ସ୍ପେଶାଲ କରିବା ପାଇଁ ମୁଁ ଏଥର ରଜରେ ନେଇକି ଆସିଛି ପଣସ ପୋଡ଼ପିଠା। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ମୁଁ ପାଚିଲା ପଣସକୁ ଭଲ ଭାବରେ ଚକଟିକି ତାର ରସ ବା ମଣ୍ଡ କାଢ଼ି ନେଇଛି। ଏବେ ଦେଖନ୍ତୁ, ରସଟା କେତେ ମୋଟା ଅଛି। ଏବେ ମୁଁ ସେଥିରେ ଦେବା ପାଇଁ ଏଠି ପତଳା ଦାନା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥିବ, ତେବେ ତାକୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ବେଶୀ ମୋଟା ଦାନା ସୁଜି ନେବେନି। ଦେଖନ୍ତୁ, ସୁଜିକୁ ମୁଁ ଅଳ୍ପ ଅଳ୍ପ କି ସେଥିରେ ଦେଇକି ରସରେ ମିଶେଇ ନେଉଛି। ଯେଉଁ କପ୍ରେ ସୁଜି ମାପିଛି, ସେଇ ସେମ୍ କପ୍ରେ ମୁଁ 2 କପ୍ ପଣସ ରସ ନେଇଥିଲି। ସେଥିରେ ପ୍ରଥମେ 1 କପ୍ ସୁଜି ନେଇଥିଲି। ଦେଖନ୍ତୁ, ମିଶେଇ ସାରିଲିଣି। ଏବେ ଆଉ ସେମ୍ କପ୍ରେ ଆଉ ହାଫ୍ କପ୍ ସୁଜି ନେଇଛି। ଟୋଟାଲ ଏଠି ମୁଁ 1 କପ୍ ଆଉ 1 କପ୍ର ହାଫ୍ ସୁଜି ନେଇଛି। ଦେଖନ୍ତୁ, ସୁଜି ସବୁକୁ ଭଲ ଭାବରେ ମିଶେଇ ନେଇକି ତାକୁ ସାଇଡ୍ କରିକି ରଖି ନେଉଛି। ଆଉ ଏଥିରେ ଆଉ କ'ଣ ଜିନିଷ ଲାଗିବ, ମୁଁ ଦେଖେଇ ନେଉଛି। ଏଠି ମୁଁ ଚିନି ନେଇଛି, ଆଉ 5-6ଟି ଗୁଜୁରାତି ନେଇଛି, ଗୁଆ ଘିଅ ନେଇଛି, କାଜୁ ଆଉ କିସମିସ୍ ନେଇଛି, ଆଉ ଅଳ୍ପ ଗରମ କ୍ଷୀର ନେଇଛି, ଯେଉଁଟାକି ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏବେ ଏଥିରେ ଆଉ ସବୁ ଜିନିଷ ମିଶେଇ ନେବା। ପଣସ ରସ ସେମିତିରେ ବହୁତ ମିଠା ଥାଏ, ସେଥିପାଇଁ ଏଠି ମୁଁ ହାଫ୍ କପ୍ ଚିନି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ମିଠାଟା କମ୍ ବେଶୀ କରିପାରିବେ। ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇ ନେଇଛି। ଆଉ ଯେଉଁ ରଖିଥିଲି ଗୁଜୁରାତି, ତାର ଚୋପା ଛଡ଼େଇକି, ତାର ମଞ୍ଜି କାଢ଼ିକି, ତାକୁ ଗୁଣ୍ଡ କରିକି ତା ଦେହରେ ଦେଇନେବି। ଦେଖନ୍ତୁ, ଆଉ ଯେଉଁ ଗୁଆ ଘିଅ ରଖିଥିଲି, ସେଥିରୁ 2-3 ଚାମଚ ଦେଇନେବି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଏବେ ଆକୁ କଭର କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି, ଯାହାଦ୍ୱାରା ସୁଜିଟା ଟିକେ ଫୁଲିଯିବ। ଏବେ ଗୋଟେ ପ୍ୟାନ୍ ଗରମ କରିକି ତା ଦେହରେ 2 ଚାମଚ ଗୁଆ ଘିଅ ଦେଇ ନେଇଛି। ଘିଅ ଗରମ ହେଲା ପରେ ସେଥିରେ କାଜୁ ଆଉ କିସମିସ୍ ଦେଇକି ଭାଜି ନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, କାଜୁ କିସମିସଟା ପୁରା ଅପସନାଲ୍ ଅଛି, ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। କାଜୁ କିସମିସଟା ଦେଲେ ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ 15ରୁ 20 ମିନିଟ୍ ହେଇଗଲାଣି। ଏଠି ସୁଜିଟା ଫୁଲିକି କେତେ ଥିକ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଯେଉଁ କ୍ଷୀର ରଖିଥିଲି, ସେଇ କ୍ଷୀର ଆ ଦେହରେ ଅଳ୍ପ ଅଳ୍ପ କି ଦେଇକି ମିଶେଇ ନେବି। ଏକାଥରେ ମିଶେଇବେନି, ନହେଲେ ପତଳା ହେଇଯିବ। ଦେଖନ୍ତୁ, ଯେତିକି ଦରକାର ସେତିକି ମିଶେଇବେ। ଦେଖନ୍ତୁ, ଏଠି ମୋତେ ଟୋଟାଲେ ଗୋଟେ ଚା ପିଆ କପ୍ରେ କପେ ପାଖାପାଖି କ୍ଷୀର ଲାଗିଛି। ଦେଖନ୍ତୁ, ମିଶ୍ରଣଟା ଏତିକି ଠିକ୍ ରହିବ। ୟାଠୁ ଆଉ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଏବେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି, ସେଥିରୁ କିଛି ଦେଇ ନେଉଛି, ଆଉ ଅଳ୍ପ ରଖିନେବି, ପିଠା କଲାବେଳେ ଉପରୁ ଦେଇନେବି। ଦେଖନ୍ତୁ, ଏବେ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେଇଛି। ଲାଷ୍ଟରେ ଏଠି ମୁଁ ବେକିଂ ପାଉଡର ଗୋଟେ ଛୋଟ ଚାମଚ ଦେଉଛି। ଏଇଟା ବି ଅପସନାଲ, ଆପଣଙ୍କ ପାଖରେ ଥିଲେ ଦେବେ, ନଚେତ୍ ସ୍କିପ୍ ବି କରିପାରିବେ। ସେମିତିରେ ବି ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ। ଦେଖନ୍ତୁ, ଏବେ ଯେହେତୁ ମୁଁ ପୋଡ଼ ପିଠା କରୁଛି, ସେଥିପାଇଁ ପୋଡ଼ ପିଠା ପାଇଁ ମୁଁ ଏଠି କଦଳୀ ପତ୍ର ନେଇଛି। ଟିକେ ଖରାରେ ଦେଇ ନେଇଥିଲି, ସେଥିପାଇଁ କଦଳୀ ପତ୍ର ଟିକେ ସଫ୍ଟ ହେଇଯାଇଛି। ଆପଣଙ୍କ ପାଖରେ ଟାଇମ୍ ନଥିଲେ ଆପଣ ଗ୍ୟାସରେ ବି ସେକି ନେଇପାରିବେ। କଦଳୀ ପତ୍ରକୁ ଧୋଇକି ଆଣିଲା ପରେ ସେଥିରେ ଏବେ ଉପରୁ ଘିଅ ଦେଇକି ସ୍ପ୍ରେଡ୍ କରିନେଉଛି ଘିଅ ସବୁଆଡ଼େ ପତ୍ରରେ। ଆପଣ ଚାହିଁଲେ ବଟର ପେପର, ନହେଲେ ଖାଲି ବି କଡ଼େଇରେ କରିପାରିବେ। କିନ୍ତୁ ଯେହେତୁ ମୁଁ ପୋଡ଼ ପିଠା କରୁଛି, ପୋଡ଼ ପିଠାଟା ଯଦି କଦଳୀ ପତ୍ର କରୁଛନ୍ତି, ତାର ବାସ୍ନାଟା ପୁରା ଅଲଗା ପ୍ରକାର ଆସିଥାଏ। ଦେଖନ୍ତୁ, କଡ଼େଇରେ କିଛି ଘିଅ ଲଗେଇ ନେଇଛି। ତାପରେ ଯେଉଁ କଦଳୀ ପତ୍ରରେ ଘିଅ ଲଗେଇକି ରଖିଲି, ସେ ପତ୍ର ସବୁକୁ ତଳେ ବିଛେଇ ନେବି। ଦେଖନ୍ତୁ, ପ୍ରଥମେ ପିଠା ଦେଲା ବେଳେ ଫ୍ଲେମ୍ଟା ପୁରା ହାଇରେ ରଖିବେ 1-2 ମିନିଟ୍। ହାଇ ଫ୍ଲେମ୍ରେ 1-2 ମିନିଟ୍ ପରେ, ପିଠା ଦେଇ ସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିନେବେ। ଦେଖନ୍ତୁ, ତା ଦେହରେ ମିଶ୍ରଣଟା ଦେଇକି ତାକୁ ଦୁଇ ହାତରୁ ଧରିକି ଟିକେ ହଲେଇ ନେଇଛି ବା ଟ୍ୟାପ୍ କରିନେବେ, ଯାହାଦ୍ୱାରା ସେ ପିଠାଟା ପୁରା ସେଟ୍ ହେଇଯିବ। ତାପରେ ଉପରୁ ଗୋଟେ ଚଟାଳିଆ ଚଟୁରେ ମୁଁ ତାକୁ ସାଇଜ୍ କରିନେଇଛି। ତାପରେ ଆଉ ଯେଉଁ କାଜୁ କିସମିସ୍ ରଖିଲି, ଉପରୁ ତାକୁ ସଜେଇ ନେଇଛି। ପିଠାଟା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁ ଜିନିଷ ଦେଇ ସାରିଲା ପରେ ତାକୁ ଏବେ କଭର କରିକି ତା ଉପରେ ଆଉ ଗୋଟେ ଛେଚାଟେ ଲଦି ଦେଇଛି, ଯାହାଦ୍ୱାରା ତାର ଗ୍ୟାସଟା ପୁରା ଭିତରେ ରହିବ ଆଉ ବାହାରକୁ ଯିବନି। ଦେଖନ୍ତୁ, ଏଠି 15 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ମଝିରେ ଟିକେ ଚେକ୍ କରିନେଇଛି। ଦେଖନ୍ତୁ, ଏବେ ପିଠା ହେଇନି, ତାର କଲରଟା ଚେଞ୍ଜ ହେଇନି। ଏବେ ତାକୁ ଆଉ 10-15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 10-15 ମିନିଟ୍ ପରେ ପିଠାର କଲର କେତେ ବଢ଼ିଆ ହେଇଯାଇଛି। ବାহ, ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସିଛି ପିଠାର। ଏବେ ପିଠା ହେଇଯାଇଛି। ମୁଁ ଦେଖିକି ଜାଣିପାରିଥିଲି, ଆପଣଙ୍କୁ ବି ଚେକ୍ କରେଇ ନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ କଣ୍ଟା ସ୍ପୁନରେ ଚେକ୍ କରୁଛି। ଦେଖନ୍ତୁ, କିଛି ବି ଲାଗୁନି। ଆପଣ ଚାହିଁଲେ ଟୁଥପିକ୍ ମାରିକି ବି ଚେକ୍ କରିପାରିବେ। ଏବେ ସେଇ ଗରମ ଅବସ୍ଥାରେ ପିଠାର ଉପରୁ ମୁଁ କିଛି ଘିଅ ଲଗେଇ ନେଇଛି। ପିଠାର ଅପୋଜିଟ୍ ସାଇଡ଼ଟା ବି ଦେଖି ନିଅନ୍ତୁ, କେତେ ବଢ଼ିଆ ଭାବରେ ପୋଡ଼ିଛି। ପୋଡ଼ ପିଠା ହେବ, ଟିକେ ନ ପୋଡ଼ିଲେ ତ ଭଲ ଲାଗିବନି। ସେଥିପାଇଁ କେତେ ବଢ଼ିଆ ପୋଡ଼ିଛି ଦେଖିପାରୁଥିବେ। ଏବେ ପିଠାକୁ 30ରୁ 40 ମିନିଟ୍ ଥଣ୍ଡା ହେବା ପାଇଁ ଦେଇଥିଲି। ଦେଖନ୍ତୁ, ପୁରା ପିଠା ଥଣ୍ଡା ହେଲା ପରେ ହିଁ କାଟିବେ। ପିଠା କାଟିବାରୁ ଆପଣ ଦେଖିକି ଜାଣିପାରୁଥିବେ, ପିଠା କେତେ ବଢ଼ିଆ ସଫ୍ଟ ହେଇଛି ଜାଣିପାରୁଥିବେ। ଏବେ ପିଠାକୁ ଛୋଟ ଛୋଟ ପିସ୍ କରି ନେଉଛି। ଆପଣ ଆପଣଙ୍କ ରୁଚି ମୁତାବକ ଛୋଟ ବଡ଼ ଯେମିତି ଚାହିଁବେ ପିସ୍ରେ କାଟିପାରିବେ। ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି, ଭିତର ବି ପୁରା ଜାଲିଦାର ହେଇଛି। ଏଇ ପିଠାରେ ଆପଣ ପୋଡ଼ ପିଠାର ତ ଫ୍ଲେଭର ପାଇବେ, ତା ସହିତ ଆପଣ କେକ୍ର ବି ଫ୍ଲେଭର ପାଇପାରିବେ। ଦେଖନ୍ତୁ, ପଛପଟ ବି କେତେ ବଢ଼ିଆ ଭାବରେ ପୋଡ଼ିଛି ଦେଖିପାରୁଥିବେ। ଏଥର ରଜରେ ଏମିତି ନୂଆ ପ୍ରକାରର ପୋଡ଼ ପିଠା କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ବର୍ଗ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ ତ ନିହାତି ଭାବରେ କରିନେବେ। ରହିଲି, ହାପି ରଜ।